ଆଜି କିଛି କହିବି। ମୋ ଜୀବନ ରଥକୁ ଯିଏ ଆଗକୁ ଟାଣୁଛି, ତା ନନ୍ଦିଘୋଷ ପାଇଁ କହିବି। ମୋ ଚତୁଃପାର୍ଶ୍ୱରେ ଯିଏ ଶୋଭାନାଦ ଭରିଛି, ତା ଶଙ୍ଖ ଚକ୍ର କଥା କହିବି। ଅରୁଣ ସ୍ତମ୍ଭ ପରି ଯିଏ ଢାଲ ସାଜିଛି, ସେ ଦାରୁ ମୂରତି ପାଇଁ କହିବି। ମୋ ରକ୍ଷା କବଚ, ମୋ ଦରଦୀ ବନ୍ଧୁ, ତା ପାଇଁ କିଛି କହିବି। ଏତିକି କହିବି, ଭାଇ ପରି ସୁରକ୍ଷା, ବାପା ପରି ସାହସ ଆଉ ସ୍ୱାମୀ ପରି ସୁଖରେ ଦୁଃଖରେ ସମ୍ଭାଳି ନେଇଥିବାରୁ ହୃଦୟରୁ କୃତଜ୍ଞତା ଜଣେଇବି। ଆଜି ରାକ୍ଷୀରେ ମୋ ଭାଇକି କେମିତି ବାଦ ଦେବି, ଯିଏ ମୋ ସୁଖରେ ନଥାଉ ପଛେ ଦୁଃଖରେ କେବେ ବି ମୋ ହାତ ଛାଡ଼ିନି। ପ୍ରତି କ୍ଷଣରେ ଯିଏ ନିଜ କଷ୍ଟକୁ ଲୁଚେଇ ମୋତେ ହସେଇବାକୁ ଚେଷ୍ଟା କରିଛି ଆଉ ମୋର ପ୍ରତିଟି ଭଲ ମନ୍ଦକୁ ଯିଏ ସବୁବେଳେ ବୁଝିଛି। ଆଜି ହୁଏତ ତା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିନି, ହେଲେ ରାକ୍ଷୀଠାରୁ ମଧୁର ଆଉ ସୁଦୃଢ଼ ଏ ବନ୍ଧନ ସବୁବେଳେ ରହିଥିବ। ସତରେ ବହୁତ ମିସ୍ କରୁଛି ଆଜି ମୋ ଭାଇକି। ଆଉ ଶେଷରେ ମୋ ରକ୍ଷା କବଚ, ମୋ ଜୀବନର ଅତୁଟ ଅଂଶ, ମୋ ଆଖିରେ ଚମକ, ମୋ ସ୍ୱପ୍ନକୁ ପୂରା କରିବାକୁ ଅଦମ୍ୟ ଅଭିଳାଷ ରଖିଥିବା ମୋ ଜୀବନସାଥୀ। ଯେତେ କହିଲେ ବି ଅସମ୍ପୂର୍ଣ୍ଣ। ବେଳେବେଳେ ନିଜ ଭାଗ୍ୟ ଉପରେ ଈର୍ଷା ହୁଏ। ସତରେ ମୁଁ ଏତେ ଭାଗ୍ୟବତୀ ଯେ ମୋ ମନକୁ ବୁଝିପାରୁଥିବା ଠାରୁ ଆରମ୍ଭ କରି ମୋ କଷ୍ଟକୁ ଅନୁଭବ କରିବା ପର୍ଯ୍ୟନ୍ତ ସମସ୍ତ ସାମର୍ଥ୍ୟ ରଖିଥିବା ମଣିଷଟି ମୋତେ ହିଁ ମିଳିଛି। ତାକୁ ରାକ୍ଷୀରେ ବନ୍ଧନରୁ କେମିତି ବା ବାଦ ଦେବି, ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଆଗରେ ଢାଲ ଭଳି ରହିଛି? ଆଜିର ଏ ରାକ୍ଷୀରେ ମୋ ଭାଇମାନଙ୍କୁ, ମୋର ରକ୍ଷା କବଚକୁ ପ୍ରଭୁ ଜଗନ୍ନାଥ ସବୁବେଳେ ସୁସ୍ଥ ଆଉ ସୁନ୍ଦର ରଖିଥାନ୍ତୁ। ଏତିକି କହି ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି do like, share and subscribe. Thank you for watching. Bye.